ତ ହ୍ୟାଲୋ ଭାଇ ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଇଭ୍ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ପୁରୀର ଗୋଟେ ବହୁତ ସୁନ୍ଦର ଜାଗାରେ କ୍ୟାମ୍ପିଂ କରିବା ପାଇଁ ଯାଉଛୁ। ଜାଗାରେ ଜମା କେହି ବି ଭିଡ଼ିଓ ବନେଇ ନାହାନ୍ତି। ବ୍ୟୁଟିଫୁଲ୍ ଜାଗା, ମାନେ ଲୋକେସନ୍ଟା ତ ପୁରା ପଇସା ବସୁଲ ହେଇଛି। ଆଉ ଏଠି ଆଉ ଜାଗାଟା ଜାଗାଟା ପୁରୀ ଭିତରେ ହିଁ ପୁରା ଶ୍ରୀ ସେତୁ, ଆପଣ ଯେଉଁ ନୂଆ ଶ୍ରୀ ସେତୁ ହେଇଛି ଆପଣ ଜାଣିଥିବେ, ତାରି ପାଖରେ। ଆଉ ଏଠୁ ମନ୍ଦିର ବି ଦେଖାଯାଉଛି। ଆଉ ଜାଗାଟା ତ ଏବେ ରାତି ହେଇଛି, ଆମେ ଦେଖିପାରିବୁନୁ, ସକାଳ ହେଲେ ଆପଣ ଜାଗାଟା ଦେଖେଇବୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଆସିବ। ଆମେ ଆଜି ଏଠି କ୍ୟାମ୍ପ ପକେଇବୁ, ଉଇଥ କ'ଣ ମାଛ ଫାଛ ଏଠି ମାଛ ମଉସା ଧରୁଛନ୍ତି ଏଠି ଜଣେ, ହଁ ତାଙ୍କଠୁ ମାଛ କିଣିକି ଆଣିବୁ, ରୋଷେଇ କରିବୁ। ରୋଷେଇ କରିବୁ। ଆଉ ଏଇଟା ଡରିବା ଜାଗା କିଛି ନାହିଁ, ରାତି ସାରା ଏଠି ମାଛ ଧରନ୍ତି। ଆଉ ଜାଗା ସାଙ୍ଗସାଥି ଯଦି ମସ୍ତି କରିବାକୁ ଚାହୁଁଛନ୍ତି ପୁରା ମାନେ ନିରୋଳା ପୁରା ଶାନ୍ତ ଶୃଙ୍ଖଳା ଗୋଟେ ଜାଗା, ଜଳ ଭଣ୍ଡାର, ଯେମିତି ଆପଣ ଡ୍ୟାମ୍ ଯେମିତି ଦେଖିବା ପାଇଁ ସେମିତି ଜାଗା। ପାଣି ପ୍ଲେସ୍ଟା ବିୟୁଟିଫୁଲ୍ ହେଇଛି। ପ୍ଲେସ୍ଟା ନା କ'ଣ, ଜଳ ଭଣ୍ଡାର ଆମେ ସେଇଠି କରୁଛୁ। ଗୋଟେ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଅଛି, ସେଇଠି କରୁଛୁ। ତ ସକାଳ ହେଲେ ଜାଗାଟା ଆମେ ଆପଣଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ କ୍ୟାମ୍ପ, ଟେଣ୍ଟ ବାନ୍ଧିବା, ହଁ ଟେଣ୍ଟଟା ପକେଇବା। ଦେଖନ୍ତୁ ଆମେ ମାର୍ତୁଲି ହାତୁଡ଼ା କୀଟା ନ ପାଇବାରୁ ବାବୁ ଆମର କେଉଁଥିରେ ବାଡ଼ଉଛନ୍ତି, ହାତ ପିଟି ହେଇଯାଉଛି, କେତେଥର ପିଟି ହେଇଗଲାଣି ସେ କ'ଣ ତାକୁ ବାଡ଼େଇବେ, ଆଙ୍ଗୁଠି ପିଟି ଦେଉଛନ୍ତି। ହେଇଗଲା ମଝିରେ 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 ଚାଲି ଥରେ ଜାଗା ଦେଖେଇ ଦେଉଛି। ଆମେ ଯେଉଁ ଆଇଲ୍ୟାଣ୍ଡରେ ଟେଣ୍ଟଟା ପକେଇଲୁ, ଦେଖନ୍ତୁ ଆଇଲ୍ୟାଣ୍ଡ, ଏଇଠି ପାଣି, ଏଇଠି ବସିକି ଖାଇବା, ବଢ଼ିଆ ଜାଗାଟା। ତ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ମିଶନ ରୋଷେଇ, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଲା ଶ୍ରୀ ସେତୁ, ଦେଖନ୍ତୁ। ଆଉ ମନ୍ଦିରଟା ତା ପଛପଟେ ରହିଯାଉଛି ବୋଲି ଦେଖାଯାଉନି। ଆଉ ଏଇଟା ହେଲା ଆମ କ୍ୟାମ୍ପିଂ ଜାଗା। ଯେହେତୁ ପବନ ଜୋରରେ ହେଉଛି, ନିଆଁ ଲାଗିବନି, ସେଥିପାଇଁ ପେଟ୍ରୋଲ ଆଣିଛୁ। ପିଆଜ ପୋଡ଼ା କରିବୁ, ପିଆଜ ପଡ଼ୁ ପଡ଼, ସବୁ ଏକ୍ସପେରିମେଣ୍ଟ କର। ଭଲ ଜଳୁଛି ରେ, ଭଲ ଜଳୁଛି ରେ, କାର୍ଟୁନ ଗୁଡା ଦୁମ ଦୁମ ଜଳିଗଲେ ତାପରେ ପଟ ପେଟ୍ରୋଲ ପକେଇ ଜାଳି ଦେଖିଥିବ, ଏଇ ଶାଢ଼ୀ ଯାରେ ଶାଢ଼ୀ ଯାଉ ଶାଢ଼ୀ ମୁଙ୍ଗର ରହୁନି, ତୁ ଥୋଇ ତ ବାଟ ରଖୁନି, ତା ଦେହରେ ଗଳି ହେଉଛି କି ତା ଗୋଟେ ନା କିନ୍ ଭେଣ୍ଟିଲେସନ୍ ରହିଲେ ଧୂଆଁଟା କେମିତି ଯିବ, ପେଟ୍ରୋଲ ପକେଇଲା ପରେ ଲଗେଇ ପାରୁନୁ, ମୁହଁ ଧୋଇଛୁ ଏଇନେ ଧୋଇକି ଯାଇଛୁ, ଆଜି ଗାଧେଇନି ଫେସ୍ ୱାଶ୍ କରୁନି ବୋଧେ, ମୁଁ ଫେସ୍ ୱାଶ୍ କରେ, ମୁଁ ଯୋଉପରେ ଦେଖେ ଚୁଲି ଜଳେଗା ପାଣି ଦେଖ ଲାଇଟ୍ ଜଳିକି ଆମେ ଥକ ଥକ ହେଉଛୁ ଆଉ ଆସେ।
ভেন্টিলেশন হেলানি নিয়া জলানি তো আমার এমনি সিস্টেম রোষে হবে মাছটা কাটে তাদের তেল লঙ্কা লুণ হলদি টিকে গুড়া আমার তেল পইলা হসিল জেনে টিকে কট মারি দে দিলে মটর কলা হাত কটিছ দেখি কেউ মাছ পোচা মাছ ভজা আজ আমি খাইবু হ্যাঁ চৌ কম পড়ব কোটি যে তেল রে সেপটে তা তেল দে হন মাইলু হ্যাঁ সে বিলা হ্যাঁ আস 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 হ্যাঁ লাইট পইলা ରାତି ଗୋଟେ ପ୍ଲସ୍ ହେଲାଣି ଆମର ଗୋଟେ ସାଙ୍ଗଟା ଆସି ଡ୍ୟୁଟି ସାରିକି ପହଞ୍ଚିଲା ରାତି ଗୋଟେରେ ଏବେ ଦେଖନ୍ତୁ ସେଇଠୁ ଆସୁଛି କେଉଁଟା ବି ଇଏ କ'ଣ ଦେଖାଯାଉନି କ୍ୟାମେରାରେ ଶୁଣ ମତ ନା ମତେ ଦେଖଉନୁ ଆମେ ସବୁ ହେଲୁ ମା ଭୂତ ସେ ଆମର ଛୁଆ ହେଉଛି ମା ଭୂତ କହିଥିଲେ ବାବା ଭୂତ ଥିଲା প্লেট আনি কাটে প্লেট আনি কাটে না তাওয়া গড়ি যাও লিভিয়া দেবুন হল সুরজ পেট্রোল ঠোপে ঠোপে পকাউ ରହ ଆମର ଏପଟେ ଚୁଲି ନିଆଁ ଜଳିଲାନି ଧୂଆଁ ପୁରା ହେଇଗଲା ସେଥିପାଇଁ ଆମର ନୂଆ ଚୁଲି ଏଇଠି ହେଉଛି ଧୂଆଁ ହେଇଗଲା ମାଛଟା ମାଛ ପଇସା ଦେଇ ରଖିଛ সরু সরু কাঠ চাকুয়া লগুন তিনপটে তিনটা পুরা সেপটে পুরা এপটে পুরা এপটে পুরা এই গোটিয়ে পটে পুরা মাছ ভাগ কে সময় লাগবে যে সমান পাঁচ মিনিট লাগবে জলটা দেখে মাছ তোলি সহ হল
बहुत कष्ट रे हमें माछटा हैला फाइनली किंतु एबे भी हेइनी मझिले कहली त ऊपर से पकेला ओ एपटा कहिन पड़ी गेलबे शुकुआ पड़ा भाई लगन तो पोज बन रे हम खाई दी पड़ो तुम सी बर्तमान आमर एवं हवाक जाऊँगी अंडा पोच माय गॉड के तो कष्ट करी पिलाटा मोर काठ भांगु
ରାତି ଅଧରେ ମୋତେ ଗୁଣୁ ଗୁଣୁ ସାଉଣ୍ଡ ଶୁଭିଲା। ମୁଁ ଯାଇକି ନଈ କୂଳକୁ ଦେଖିଲି ତ ଇଏ ବସିକି ଗପୁଥିଲା। କି ଜାଗାରେ ତୁ ବସିଛୁ କିନ୍ତୁ କାକର ପଡ଼ୁଛୁ ବୋଲି ତୁ ଜାଣିପାରୁନୁ ନା। ମସ୍ତ ଜାଗାଟା ଗପିବା ପାଇଁ ବଢ଼ିଆ ଜାଗା ନା। ଏ ଘରଟେ କରିବାର ଥିଲା ନା। ଅଲଗା ଦୁନିଆରେ ଅଛୁ, ତୋ ପାଖରେ କେହି ନାହାନ୍ତି ନା। ମାଛ ଅଣ୍ଡା ତ ଖାଇଦେଲୁ, ତାପରେ ଅପେକ୍ଷା କରୁଛୁ ମଉସା ଯେଉଁ ମାଛ ଧରୁଥିଲେ ଏଇଠି, ତ ତାଙ୍କଠୁ ମାଛ କିଛି ଆଣିବୁ ଖାଇବୁ ଭାବିଛୁ, କିନ୍ତୁ ତାଙ୍କୁ ପାଉନି, ସେ କୁଆଡ଼ୁ କୁଆଡ଼େ ପଳେଇଲେଣି। ଲାଷ୍ଟକୁ ଆମର ଏମିତି ସିଚୁଏସନ୍ ଆସିଲା ଯେ ଆମେ ଆଳୁ ଆଣିଥିଲୁ ତରକାରୀ କରିବା ପାଇଁ, ତରକାରୀ ପକାରୀ ତ କିଛି ହେଇପାରିଲାନି, ଆଳୁ ଭଜା କରୁଛୁ ଆଉ। କ୍ୟାମ୍ପିଂରେ ବୋଧେ ଆଳୁ ଭଜା କିଏ ଖାଇନଥିବେ, ଆମେ ଖାଉଛୁ ଫାଷ୍ଟ କି କାମ। ଗାଇଜ୍, ଆପଣ ବି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଳୁ ଭଜା ଆଣ୍ଡ ପୋଡ଼ାକୁ ଟେଷ୍ଟ କରିବାକୁ ଯାଉଛି। ଭଜା ଆଣ୍ଡ ପୋଡ଼ା, ଆଜ୍ଞା ଦେଖନ୍ତୁ ଆପଣ ଦେଖିପାରିବେ ଭଜା ଆଣ୍ଡ ପୋଡ଼ା। ବଢ଼ିଆ ହେଇଛି, ଲୁଣ ତେଲ ମସଲା ବଢ଼ିଆ ହେଇଛି, ମସ୍ତ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି, ସେଥିପାଇଁ ଭଲ ଲାଗୁଛି। ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ଦେଖନ୍ତୁ ନା, ଆଉ କରନ୍ତୁ, ଆଡ଼ିକି ଆସନ୍ତୁ, ଆଗକୁ ଆସନ୍ତୁ, ମସ୍ତ ଲାଗିବ, ମନା କରିପାରିବେନି, ଗ୍ୟାରେଣ୍ଟି ଦେଉଛି 100%। ହଁ ବଢ଼ିଆ ଲାଗୁଛି, ଭଲନି ଘରେ ଆଳୁ ଭଜା ହେଲେ ମୁଁ ଖାଇନି, ଭଲ ଲାଗୁଛି। ଘରକୁ ଗୋଟେ ମୁଁ କହିଲି ମନ ଦେଇ ଗଲୁ ତ ସେଥିପାଇଁ ଭଲ ଲାଗିଲା। ଆଉ ଗୋଟେ କରୁଛି, ସେଇଟା ମନ ଦେଇଦେବା କ'ଣ, ଦେଖନ୍ତୁ ଆଳୁ ପଡ଼ିଛି ପୁଣି ଆଉଥରେ, ଲୁଣ ଟିକେ ଏମିତି ମାରିଦେବେ, ଥରେ ଲୁଣ ମାରିବେନି, ଆଳୁ ଦେଖିକି ମାରିବେ, ଆମର ଟିକେ ଆଳୁ ପାଟି ଟିକେ ବହୁତ ଅଛି ବୋଲି ଆମେ 3-4 ଥର ମାରିବୁ। ଆପଣ ମାରିଲେ ମସଲା ଅଛି, ଚିକେନ୍ ମସଲା କି ଫିସ୍ ମସଲା, ମସଲା ପକେଇ ପାରିବେ, ହଳଦୀ ଗୁଣ୍ଡ ଟିକେ ପକେଇ ପାରିବେ, ଲଙ୍କା ଗୁଣ୍ଡ ଟିକେ ପକେଇ ପାରିବେ, ଟେଷ୍ଟଟା ଅଲଗା ପ୍ରକାର ଆସିବ। ଦେଖନ୍ତୁ ବର୍ତ୍ତମାନ ଅଛି, ମୁଁ ଖାଉଛି, ଖାଲି ଲୁଣରେ କେମିତି ଆସିବ, ଖାଲି ଲୁଣରେ ମସଲା ଠାରୁ ଖାଲି ଲୁଣ ହିଁ ଟେଷ୍ଟ ଲାଗିବ, ଆଉ ସେଇଟା ଦେହ ପାଇଁ ହେଲ୍ଦି। ହଁ ଆମେ ଏବେ ଯାଉଛୁ, ଯେଉଁ ମାଛ ଧରିଥିଲୁ ଆମେ, ତ ସେ ମାଛ ଆମକୁ ପାଇଲେନି, ଏବେ ଯାଉଛୁ, ଏଠି ବହୁତ ସାରା ଲୋକ ମାଛ ଧରୁଛନ୍ତି, ତାଙ୍କ ପାଖକୁ ଯାଉଛୁ ଭାଇ, ତାଙ୍କ ପାଖକୁ ଯାଉଛୁ ମାଛ କିଣିକି ଆଣିବୁ। ତ ଚାଲନ୍ତୁ ଗୋଟେ ଜଳ ଭଣ୍ଡାରରେ ଗୋଟେ ରାଉଣ୍ଡ ମାରିଦେବା ରାତି 2ଟାରେ। ରୋଡ଼ରେ ଆମେ ଯାଉଛୁ ରାତିରେ, ମାଛ ହବ, ମାଛ ସେ ଯାହା ହଉ ଗୋଟେ 2ଟା ଦଉନ, ଏମିତି ରାତି ସାରା ଧରୁଛ, ଖାଲି ଛୋଟ ମାଛ ନା ବଡ଼ ପଡ଼ୁନାହାନ୍ତି, ଚିଙ୍ଗୁଡ଼ି ଆଇଥିବ ଅଛନ୍ତି ନା। ତ ମାଛ ଆମକୁ ଏବେ ମିଳିଲାନି, ତ ଆମେ ଯାଉଛୁ ଶୋଇବୁ ଆଉ, କ'ଣ କରିବୁ, ଯାହା ଖାଇଲୁ ଖାଇଲୁ, ପୁଣି ସକାଳୁ ଖାଇବୁ ଆଉ। ଦେଖନ୍ତୁ ଆମେ ଏଠି
ରୋଷେଇ କରୁଛୁ, ଜଣେ କିଏ ସେପଟୁ ଆସିଲେଣି, ଆପଣ ଜାଣିପାରୁଥିବେ ଏ ଛାଇ ଦେଖିକି ପଚାରିବା ସେ କିଏ। ମଉସା ମାଛ ଧରିଲ? ନାଇଁ କିଛି ମାଛ ନାହାନ୍ତି? କୁଆଡ଼େ ଯିବ ତମେ? ନୁ କ'ଣ ଗୋଟେ ରାଉଣ୍ଡ ମାରିକି ଆଇଲ? ତମେ କ'ଣ ଗୋଟେ ରାଉଣ୍ଡ ମାରିକି ଆଇଲ? କିଛି ମାଛ ଧରୁନ? ଆମ ଗୋଟେ ଦଉନ ଛୋଟ ମାଛ, ଟିକି ମାଛ ବଡ ମାଛ ନାହିଁ? ବର୍ତ୍ତମାନ ରାତି ତିନିଟା ହେଇଗଲା, ଆମେ ଶୋଇଲା ବେଳକୁ ଏବେ ଆମେ ଶୋଇବା ପାଇଁ ଯାଉଛୁ। ସେ ଦୁଇଟା ଏଠି କ'ଣ କରୁଛନ୍ତି ଦେଖୁ, କ'ଣ ଚାଲିଛି? କହୁନୁ କିଏ ସିଏ କହୁନୁ ରାତି ସାଢେ ତିନିଟା ମତେ ଗପୁଛୁ ମାନେ କଣ ଗପୁଥିଲୁ? କାହା ସାଙ୍ଗେ ଗପୁଥିଲୁ ପୁରୁଣା ଲୋକ ସାଙ୍ଗେ କହୁଛୁ ବର୍ତ୍ତମାନ ହେଲାଣି ସକାଳ ସାଢ଼େ ପାଞ୍ଚଟାରୁ ପୁରା ଦିନ ହେଇଗଲାଣି ଓ ସନ୍ରାଇଜ୍ ଧୀରେ ଧୀରେ ହେବାକୁ ଯାଉଛି, ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି। ବହୁତ ଲେଟ୍ରେ ଶୋଇଥିଲୁ ତ ସେମାନେ ଶୋଇଥାନ୍ତୁ, ମୋର ଭିଡ଼ିଓ ବନିଆବନି କରିଦେବି, ତାପରେ ଯେତେବେଳେ ନିଦ ଭାଙ୍ଗୁଛି ଭାଙ୍ଗୁ ଏଇଠି ଉଠିକି ଯିବୁ ତ, ଘରେ ଶୋଇବା କଥା, କିଛି କାମ ନାହିଁ। ହଁ ଆପଣ ଫାଷ୍ଟ ଜାଗାଟା ଦେଖେଇ ଦେଉଛି, ତ
ଜାଗାଟା ଦେଖନ୍ତୁ ଗୋଟେ ଆଇଲ୍ୟାଣ୍ଡ ଭଳିଆ, ଆଉ ଜଳଭଣ୍ଡାର ସାଇଟ୍ରେ ଅଛି, ପୁରା ଡ୍ୟାମ୍ ଭଳିଆ ଦେଖିବା ପାଇଁ। ସକାଳୁ ସକାଳୁ ଏତେ କାଉ ବୋବେଇଲେ ନା ଆଉ ଶୁଆଇ ଦେଲେନି, ମୋର ଟିକେ ପତଳା ନିଦ, ଟିକେ ସାଉଣ୍ଡ ହେଲେ ନିଦ ଭାଙ୍ଗି ଯାଏ। ହଁ ସେମାନେ ତ ଶୋଇଛନ୍ତି, ଉଠୁନାହାନ୍ତି, କିନ୍ତୁ କାଉ ବହୁତ ରେଟ୍ର, କାଉ ବହୁତ ବୋବେଇଲେ। ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି, ମୁଁ ଆପଣ ଦେଖୁଛି। ମାନେ ଉଠିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ରାତିରେ ଆମେ ଏମିତି ଛାଡ଼ି ଦେଇଥିଲୁ, ସେମିତି ଥୁଆ ହେଇଛି ଭାଇ। ନେଚର୍କୁ ଯାହା ହେଉଛି ପଛେ, ନେଚର୍କୁ ଅଳିଆ କରିବାର ନାହିଁ, ମୁଁ ସେ ଅଳିଆ ଗୁଡ଼ାକ ଫାଷ୍ଟ ଗୋଟେଇବି। ବର୍ତ୍ତମାନ ଆମେ ଟେଣ୍ଟ ଉଠେଇ ସାରିଛୁ, ବାଟରେ ଦେଖିଲୁ ଗୋଟେ ବଢ଼ିଆ ନଦୀଟେ, ସଫା ପାଣି, ତ ସେଥିପାଇଁ ଆମର ଟିକେ ଗାଧେଇବାକୁ ଇଚ୍ଛା ହେଲା। ଗାଧେଇକି ଏକାଥରେ ପଳେଇବୁ ଆଉ, ସକାଳୁ ସକାଳୁ କାହିଁ ଘରେ ଯାଇକି ପୁଣି ଗାଧେଇବୁ। ବଢ଼ିଆ ନଈଟା, ନଈ ମଝିରେ ଗୋଟେ ଗୋଟେ ଫୁଟ ବସି ଦେଖନ୍ତୁ, ପାଣି କେତିକି ପାଣି ଆମର ପାଣି ସଫା ଅଛି, ବୁଡ଼ି ଟିକେ ଅନେଇଲି, ବୁଡ଼ି ଅନେଇ ଦୁଇ ପାଞ୍ଚ ଚାରି ଯାଇ କାଲି ସେଠି ଦେଖୁଥିଲି, ସେଠି ଗୋଟେ ଲୋକ ଗାଧୋଉଥିଲା, ଦଶ ପନ୍ଦର ପିଲା ଆସିଲେ ମଜା ନେଇ ଟିକେ ଡେଇଁବି, ଛିଞ୍ଛତର ମରିବି, ଗୁଡ୍ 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 ଗୁଡ୍। ଥ୍ରୀ ଟୁ ୱାନ୍ ଫିଟ୍ ଅଛି, ଗୋଟେ ମିନିଟ୍ ଯଦି ପାଣିରେ ରହିଯିବୁ ବୁଡ଼ିକି ତାହେଲେ ଫିଟ୍ ଅଛି। ଥ୍ରୀ ଟୁ ୱାନ୍ ଗୋ। ମୁଁ ତିନି ଚାରି ସେକେଣ୍ଡ ପରେ ତୁ ଉଠିଲୁ, ତ ନାକରେ ଫିଙ୍ଗାଣି ନାକି। ଗୋଟେ ଜିନିଷ ଜାଣିଥାନ୍ତୁ, ଯଦି ଆପଣ ଗୋଟେ ମିନିଟ୍
ନିଶ୍ୱାସ ବନ୍ଦ କରିକି ରହିପାରୁଛନ୍ତି ପାଣିରେ, ତାହେଲେ ଆପଣ ପୁରା ଫିଟ୍ ଅଛନ୍ତି। ଆପଣମାନଙ୍କୁ କେତେ ଜଣ ପହଁରା ଜଣା ଅଛି କମେଣ୍ଟରେ ଜଣାନ୍ତୁ। ମୁଁ ତ ଭାଇ ପହଁରାରେ ପୁରୋ, ବାଲିରେ ବାଲିରେ ଜାଣିଥିବେ ଦେଖିଛୁଆ, ବାଲିରେ ଜାଣିତ ବସୁଛି ପିଲା, ବାଲିରେ ଜାଣିତ ବସୁଛନ୍ତି। ଆଗକାଳରେ କ'ଣ ଥିଲା ବର୍ଷ ଦାନ୍ତ ଲୋକ ଜାଣିଥିଲେ ଦାନ୍ତ କାଟିରେ ବସୁଥିଲେ, ତ ବାଲିରେ ବସୁଛି। ଚୁଙ୍ଗୁଡ଼ିଆ ଦଳ ମାନେ ଆଜି ଚୁଙ୍ଗୁଡ଼ି ନୁହଁନ୍ତି, ଚୁଙ୍ଗୁଡ଼ି ଦଳ ଚିହ୍ନ ନାଁଟା ହେଲା ଚୁଙ୍ଗୁଡ଼ିଆ ଦଳ। ତାପରେ ମୁଁ ଶୁଣି ଅନଲାଇନ୍ରେ ଦେଖୁଥିଲି ଭିଡ଼ିଓ ଏପଟେ ବୁଲି ଆଉ କେଉଁଠି ଫ୍ରୁଟ୍ସ ଆମେ ଯେଉଁ ଫ୍ରୁଟ୍ସ ଖାଉଛେ ତା'ଠାରୁ ବେଶୀ ଭିଟାମିନ୍ ଆଦିର ଅଛି। ହଁ ଦଳରେ ଦଳରେ କେମିତି ଖାଆନ୍ତି କ'ଣ କରନ୍ତି ସେଇଟା ମୁଁ ଜାଣିନି। ମୁଁ ବା ଭିଡ଼ିଓ ଦେଖୁଥିଲି, ଆଉ ଭିଡ଼ିଓରେ କ'ଣ କହିଲା ଚୁଙ୍ଗୁଡ଼ିଆ ଦଳ ମେ ଏଇ ଭିଟାମିନ୍ ହେ ଆମେ ସିନା ଓଡ଼ିଆରେ ଚୁଙ୍ଗୁଡ଼ିଆ ହେଉଛି, ଇଂଲିଶର ନାଁଟା ଅଛି ମନେ ପଡ଼ୁନି କ'ଣ ଇଂଲିଶ। କ'ଣ ଭାବିଲେ ମୁଁ ବୁଢ଼ୀ ମରିଗଲି, ମୁଁ ମରିବି ଯଦି କେବଳ ଗାଡ଼ି ଆକ୍ସିଡେଣ୍ଟରେ ମରିବି, ପାଣିରେ ବୁଡ଼ିକି ମରିବି। ତ ଗାଇଜ୍ ଟିକେ ଗାଧୋଇଥାନ୍ତା, ଆଜିର ଭିଡ଼ିଓ ଆମର କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଆଗକୁ ଆପଣମାନେ କମେଣ୍ଟ କରୁଛନ୍ତି ହରର ଭିଡ଼ିଓ ଆଣିବା, ହଣ୍ଟେଡ଼ ବ୍ଲଗ୍ ହେବ ଆଗକୁ ଆସିବ, କିନ୍ତୁ ବହୁତ ଜଲ୍ଦି ମୁଁ ଗୋଷ୍ଠୀ ଭିଡ଼ିଓ ବନେଇବି, ଆଉ ତା ସହିତ କ୍ୟାମ୍ପିଂ ଟ୍ରାଭେଲ ଫ୍ରାଭେଲ ସବୁ ଭିଡ଼ିଓ ବନେଇବାକୁ ମୋର ଷ୍ଟାର୍ଟିଂରୁ ହିଁ ପ୍ଲାନ୍ ଥିଲା, ଆଉ ଯଦି ଖାଲି ଗୋଷ୍ଠୀ ଭିଡ଼ିଓ ବନେଇବି ମୋତେ ନିଜକୁ ଭଲ ଲାଗୁନି, ସବୁ ଟାଇପ୍ର ଭିଡ଼ିଓ ବନେଇବି, ତାପରେ ମଝିରେ ମଝିରେ ଗୋଟେ ଗୋଟେ ହଣ୍ଟେଡ଼ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଲଭ୍ ୟୁ ଅଲ୍।